ତ hello guys, welcome to my channel Mister Sanua Vlog। ତ ଗାଇସ୍, ଆଜିର ବ୍ଲଗ୍ରେ ମୁଁ କହିବା ପାଇଁ ଚାହୁଁଛି କି ଯେଉଁମାନେ ମଦ ପିଉଛନ୍ତି, ହେଲା କି ଗାଇସ୍, ଯେଉଁମାନେ ମଦ ପିଉଛନ୍ତି, ଖାସ କରି ମହୁଲି ପିଉଛନ୍ତି ଯେଉଁମାନେ, ହେଲା କି, ମହୁଲି, ଗଞ୍ଜେଇ, ସିଗାରେଟରେ ଯେଉଁମାନେ ଟାଣୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ। ମାନେ ଗଞ୍ଜେଇ ଟାଣି ଆଉ ମହୁଲି ପିଇକି, ମଦ ପିଇକି ଯୋଉ ଆକ୍ସିଡେଣ୍ଟ ହଉଛନ୍ତି, ଆଖି ଆଗରେ ଜୀବନ ଚାଲି ଯାଉଛି, ହେଲା କି, ଆଖି ଆଗରେ ଜୀବନ ଚାଲି ଯାଉଛି। ମାନେ ଯେତେ ମାନେ ଆଖି ଆଗରେ ଦୃଶ୍ୟ ଦେଖିଲା ପରେ ବି ଲୋକମାନେ ଜମା ସୁଧୁରୁନାହାନ୍ତି। ମାନେ ଆଖି ଆଗରେ ଜୀବନ ଚାଲି ଯାଉଛି, ହେଲେ ବି ସୁଧୁରୁନାହାନ୍ତି। ମହୁଲି ପିଉଛନ୍ତି, ତାପରେ ଗଞ୍ଜେଇ ବି ଟାଣୁଛନ୍ତି, ସିଗାରେଟ ବି ଟାଣୁଛନ୍ତି। ଆରେ, ବାଇଚାନ୍ସ କୋଉଦିନ ପାଟି ଫାଟି ହବ, ଟିକେ ପିଇଦେଲେ କି ଗଞ୍ଜେଇ ଟିକେ ଟାଣିଦେଲେ ଚଳିବ। ହେଲେ ମାନେ ରେଗୁଲାର ପିଉଛନ୍ତି ମଦ, ପୁଣି ମହୁଲି, କଞ୍ଚା ମହୁଲି, ସିଗାରେଟ, ଗଞ୍ଜେଇ ଟାଣୁଛନ୍ତି। ଆରେ ଭାଇ, ଲାଇଫରେ କିଛିଟା କର। ଖାଲି ମଦ ପିଇଲେ ହବ କି? ମଦ ପିଇ ଲାଇଫ ବର୍ବାଦ, ଘରେ କଳି ହେବା, ଗଣ୍ଡଗୋଳ ହେବା, କାହାକୁ ହାଣମାର କରିବା, ସେମିତି କଲେ ଭଲ କି? ଆରେ ବାବୁ, ମଦ ଛାଡି ଦିଅ, କୋଉଠି ଗୋଟେ ଡ୍ୟୁଟି କର, ଭଲ ପଇସା ଇନକମ କର। ଆଉ ମଦ ପିଇକି ଖାଲି ଗଣ୍ଡଗୋଳ କଲେ ହବ କି? ଦେଖୁଛନ୍ତି, ଗାଡିରେ ଆକ୍ସିଡେଣ୍ଟ ହେଇକି କେତେ ମରିଯାଉଛନ୍ତି ଆଖି ଆଗରେ। ହେଲେ ବି ଲୋକମାନେ ମାନେ ମହୁଲି ଛାଡୁନାହାନ୍ତି। ମହୁଲି, ଗଞ୍ଜେଇ ଖାଲି ଢୋକ ଢୋକ କିନା ମାରୁଛନ୍ତି। ପିଇବା କଥା ହିଁ ମଦ? ବାଇଚାନ୍ସ କୋଉଦିନ ପାଟି ଫାଟି ହେଲେ ପିଅ, ହେଲେ ଡେଲି ପିଉଛନ୍ତି ଯେ ଲୋକରା। ହାଁ, ପିଇବା କଥା ହିଁ ମଦ? ତ ଭାଇମାନେ, ଯୋଉମାନେ ମଦ ପିଉଛନ୍ତି କି ନହେଲେ ସଫଲ ଖାଉଛନ୍ତି, ଦୟାକରି ସେଗୁଡାକ ଖାଆନ୍ତୁ ନାହିଁ। କାରଣ ସେଗୁଡାକ ଖାଇଲେ ଲାଇଫଟା ବର୍ବାଦ, ଜୀବନ ଚାଲି ଯାଉଛି, ପେଟ ଖରାପ ହେଇଯାଉଛି, ପେଟ ଭିତର ବଡି ପାର୍ଟ ଗୁଡାକ ସବୁ ଖରାପ ହେଇଯାଉଛି। ତ ଦୟାକରି ଖାଆନ୍ତୁ ନାହିଁ ସଫଲ କିମ୍ବା ମଦ, ଗଞ୍ଜେଇ ଜମା ଖାଆନ୍ତୁ ନାହିଁ। ଭଲସେ ଡ୍ୟୁଟି ଫ୍ୟୁଟି କରି ନିଜ ଲାଇଫକୁ ଦେଖନ୍ତୁ, ନିଜର ଭବିଷ୍ୟତ ଦେଖନ୍ତୁ। ତ ଭିଡ଼ିଓ ମୁଁ ଏତିକି କହୁଛି, ଆଉ ତ କିଛି କହିବା ପାଇଁ ନାହିଁ। କାରଣ ମୋ କଥା ଯଦି ଖରାପ ଲାଗିଥିବ, ତାହେଲେ ଆପଣ ରାଗିପାରନ୍ତି, କିନ୍ତୁ ମୁଁ ରିଆଲିଟି କଥା କହୁଛି, ହେଲା କି। ହଉ, ଏତିକିରେ ଭିଡ଼ିଓ ସମାପ୍ତ କରୁଛି, ରହୁଛି। ଟାଟା, ବାଏ ବାଏ, ଦେଖା ହେବା ଗୋଟେ ଭିଡ଼ିଓରେ।